ଗତକାଲି 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଥିଲା। ଏହି ଜନ୍ମଦିନକୁ ମହାସମାରୋହରେ ପାଳନ କରିଥିଲା ଯାଜପୁର ସହର। ଯାଜପୁର ସହର ସ୍ଥିତ ବାଳାଶ୍ରମ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ଏହି ଭବ୍ୟ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କର 100 ଫୁଟର ଉଚ୍ଚତା ବିଶିଷ୍ଟ କଟ୍ଆଉଟ୍ ରହିଥିଲା। ଏହା ସହିତ ସନ୍ଧ୍ୟା ସମୟରେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଲେଜର ଲାଇଟ୍ ଶୋ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନଶୈଳୀକୁ ପ୍ରଦର୍ଶନ କରାଯିବା ସହିତ ବାଣ ପ୍ରଦର୍ଶନୀ କରାଯାଇଥିଲା। ଅନ୍ୟପଟେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ଉତ୍ସବରେ ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ଚାନ୍ଦବାଲି ବିଧାୟକ ବେମକିଶୋର ରାୟ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଏବଂ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ଜନ୍ମଦିନରେ କେକ୍ କାଟିଥିଲେ। ଏହି ଉତ୍ସବରେ ସମସ୍ତ କାଉନସିଲର, ଜିଲ୍ଲା ପରିଷଦ ମେମ୍ବର ସହ ଯାଜପୁର, ଦଶରଥପୁର ଏବଂ ପୌରାଞ୍ଚଳବାସୀର ହଜାର ହଜାର ମହିଳା ଓ କର୍ମୀମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଶେଷ ଆକର୍ଷଣ ଥିଲା ବାଣ ପ୍ରଦର୍ଶନୀ ଏବଂ ଲେଜର ଲାଇଟ୍ ଶୋ। ଏଭଳି ଏକ ଭବ୍ୟ ଆୟୋଜନ କରାଯାଇ ଜନ୍ମଦିନ ପାଳନ କରାଯାଇଥିବାରୁ ସମସ୍ତେ ଖୁସି ହେବା ସହ ଯାଜପୁର ବିଧାୟକ ତଥା ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ ସାରା ରାଜ୍ୟରେ ଆଜି ବିଶେଷ କରି ଧନ୍ୟବାଦ ଦେବି ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ। ଯେଉଁ ଟାର୍ଗେଟ୍ ରଖିଥିଲୁ 10,000 ୟୁନିଟ୍ ବ୍ଲଡ୍ ଡୋନେସନ୍ କରିବା ପାଇଁ, ଆଜି ଯଦି ଦେଖିବେ ତାଠୁ ବହୁ ଅଧିକା ହେଇଛି। ଖାଲି ଜୀବନ ବିନ୍ଦୁ ଭିତରେ ଆଜି ସୀମିତ ନାହିଁ, ଆଜି ବିଭିନ୍ନ ଜାଗାରେ ଆମର ପିଲାମାନେ ଯାଇ ଫଳ ବଣ୍ଟନ କରିଛନ୍ତି। ସାଧାରଣ ଲୋକଙ୍କ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସେବାକୁ ଏବଂ ସମାଜ ସେବାକୁ ଗୁରୁତ୍ୱ ଦେବାକୁ, ତାକୁ ଆଜି ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଖଗେଶ୍ୱର ଦେହେରି, ମୁଁ ବହୁତ ଖୁସି ଅଛି। ନବୀନ ହେଉଛନ୍ତି ମୋର ପରିଚୟ, ନବୀନ ହେଉଛନ୍ତି ମୋର ପରିବାର। ନବୀନଙ୍କର ମଙ୍ଗଳ କାମନା ପ୍ରାର୍ଥନା କରି ମୁଁ ସବୁଦିନ ଜଗନ୍ନାଥ ସାଇନାଥଙ୍କ ପାଖକୁ 33 କୋଟି ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିକି ମୁଁ ସବୁଦିନ ହିଁ ମୋ ରୁଟିନ୍ ଘରୁ ବାହାରିବି ଏବଂ ନବୀନ ସାର୍ଙ୍କ ସୁସ୍ଥ ନିର୍ମଳ ଜୀବନଯାପନ ସହିତ ଯେମିତି ତାଙ୍କର ହସ ଖୁସିରେ ସାରା ଓଡ଼ିଶାକୁ ଯେମିତି ସୁଶାସନ ଦେଉଛନ୍ତି ସମସ୍ତେ ଦେବେ, ସେହି ରକମାନ କାମନା କରେ ଏବଂ ତାଙ୍କୁ ଦୀର୍ଘାଯୁ ହେବା ପାଇଁ ମୁଁ ଜଗନ୍ନାଥ ସାଇନାଥଙ୍କ ପାଖରେ ପ୍ରାର୍ଥନା କରେ। ଏବଂ ମୁଁ ଆଜି ବହୁତ ଖୁସି, କାଲି ଯେଉଁ କଣ୍ଟ୍ରାକ୍ଚୁଆଲଟା ସାର୍ ଉଠାଇ ଦେଇଛନ୍ତି ସେଥିରେ ସାରା ଓଡ଼ିଶାବାସୀ ତାଙ୍କୁ ଧନ୍ୟବାଦ ଶୁଭେଚ୍ଛା ଦେଇକି ସମସ୍ତେ ସାର୍ଙ୍କୁ ଯେତେ ଦେଉଛନ୍ତି ମୋତେ ସେତିକି ଲୋକ କହୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏବଂ ଆଇ ପ୍ରାଉଡ଼୍ ଫର୍ ନବୀନ ସାର୍, ଆଇ ସ୍ପିକ୍ ଫର୍ ନବୀନ ସାର୍, ସେ ହେଉଛନ୍ତି ମୋର ସବୁକିଛି। ଆଜି ସମାଗମ ଦେଖନ୍ତୁ କେତେ ହଜାର ହଜାର ସଂଖ୍ୟକ ଲୋକ, ମହିଳାମାନଙ୍କର ମିଶନ ଶକ୍ତି ପ୍ରୋଗ୍ରାମ ଯାଉଛି, ସମସ୍ତ ମାଆମାନଙ୍କୁ ମୋର ନମସ୍କାର। ଏବଂ ବବି ଭାଇ, ଯେଉଁ 80 ଫୁଟ ଉଚ୍ଚତାର ଆମ ନବୀନ ସାର୍ଙ୍କୁ କରିଛନ୍ତି ସେଥିରେ ମୋର ମନ ମୁଗ୍ଧ ରହିଗଲା, ମନ ରହିଗଲା ମୋ ନବୀନ ସାର୍ଙ୍କ ଠାରେ। ମୁଁ ଆଉ ଭୁବନେଶ୍ୱର ନଯାଇ ଏଠି ରହିଗଲି, ନମିନେସନ ଦିନ ଆସିକି ନମିନେସନରୁ ଏଠାକୁ ଆସିଲି, ଆଉ ସେ ଆଗକୁ ଆଉ ମୁଁ ଗଲିନି ଭୁବନେଶ୍ୱର। ଯାଜପୁରରୁ ବିଭୂତତା ପୃଷ୍ଟିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।